Hello, welcome back to my channel. ଆଜି କ'ଣ ହେଲା ଦେଖନ୍ତୁ। ସକାଳୁ ମୋତେ ପଇସା ଆଇରନ୍ କରିବାକୁ ପଡ଼ିଲା। ସକାଳୁ ଟିକେ ବୁଲି ଆସିଥିଲା ବେଳେ ଦେଖିଲି କି କନଷ୍ଟ୍ରକ୍ସନ୍ କାମ ଗୁଡ଼ାକ ଚାଲିଛି। ଏଗୁଡ଼ା ଏସିବିଟା ଭଲ ଭାବରେ ବନା ହେଉଛି। ତାପରେ ଦେଖ, କେତେ ଜୋରେ ବର୍ଷା ହେଲା ଯେ ମୋର ସବୁ ପଇସା ଓଦା ହେଇଗଲା। ବାଧ୍ୟ ହେଇକି ମୋତେ ଆଇରନ୍ କରିବାକୁ ପଡ଼ିଲା। ଆପଣମାନେ କୋଉମାନେ ଏମିତି ବର୍ଷାରେ ପଇସା ଓଦା ହେଇଗଲା ପରେ ଆକୁ ଏମିତି ଘରେ ଆଇରନ୍ ମାରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ହଁ, ଏଇଟା ଜଣେଇବେ କି କେତେ ଟଙ୍କା ମୁଁ ଏଠି ଆଇରନ୍ କରିକି ଜଣେଇଲି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ସକାଳୁ ସକାଳୁ ମୋତେ ମିଳିଯାଇଥିଲା ଚକୁଳି ଆଉ ସନ୍ତୁଳା ଆଉ ଟିକେ ମିକ୍ସଚର। ତାପରେ ବହୁତ ଜୋରେ ବର୍ଷା ହେଉଛି ଦେଖ। ଆଉ ଦେଖ, ଏଇ ମୋ ମମି କ'ଣ ସ୍ୱପ୍ନ ଦେଖିଛି, ମୋତେ ଆଜି କହୁଛି। ପରଦିନ ଗୋଟେ ରାତିରେ ସ୍ୱପ୍ନ ଦେଖିଛି, ତୋ ବାପା ବାହା ହେଉଛି। କାହାକୁ? ଗୋଟେ ଝିଅଟାକୁ ବାହା ହେଉଛି। ତେଣୁ ମୁଁ କହିଲି, ହଁ, ବାହା ହୁଅନ୍ତୁ, ମୋର କ'ଣ ହେଇଯାଉଛି। ସତ ତ ବାପା ପୁରା ଯେମିତି ବାହାଘର ଭଳିଆ ପୁରା ଜାମା ଜୋଡ଼ ପିନ୍ଧିକି ବାହାଘର ଯାଉଛି। ସେଠୁ ମୁଁ କହିଲି, ହଁ, ବାହା ହୁଅନ୍ତୁ। ତାପରେ ଦେଖି ମୁଁ କାନ୍ଦି କାନ୍ଦି ମୋର ପୁରା ଇଏ। ତାପରେ ମୁଁ ଟିକେ ନର୍ସରୀ ଆଡ଼େ ଆସିଗଲି ଆଉ ଏଇଠି ଟିକେ ଦହିବରା ଖାଇଦେଲି। ପ୍ରଭୁଙ୍କୁ ଦର୍ଶନ କରି ଗଜାମୁଗ ଚାଟ୍ ନେଇକି ଘରକୁ ଆସିଲୁ। ଦିନରେ ଆଜି ଥିଲା ରୁଟି, ଭଜା, ଛେନାପୋଡ଼ ଆଉ ଛୋଟ ଛୋଟ ପିଆଜ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।